Hello everyone, welcome back to Rasmit Education. So friends, previous video ରେ ଆମେ ବିଶେଷ୍ୟ ପଢ଼ିଥିଲେ। ଆଜି ଆମେ ପଢ଼ିବା ପଦର ଦ୍ୱିତୀୟ ଭାଗଟି, ଯେଉଁଟାକି ଆମର ସର୍ବନାମ। ତ ସର୍ବନାମର ବି ବହୁତ ଗୁଡ଼ାଏ କ୍ୱେଶ୍ଚିନ୍ ବହୁତ ଏକ୍ଜାମ୍ରେ ପଚାରି ସାରିଛି, ଆଉ ଆଗକୁ ହେଉଥିବା ଏକ୍ଜାମ୍ରେ ମଧ୍ୟ ସେ ପଚାରିବ। ତ ସେ ଉପରେ ଡିଟେଲ୍ସରେ ଡିସ୍କସନ୍ କରିବା। ଯେଉଁମାନେ କି ପ୍ରଥମ ଥର ପାଇଁ ଭିଡ଼ିଓଟିକୁ ଦେଖୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ ପ୍ରେସ୍ କରିଦିଅନ୍ତୁ, ଯାହା ମାଧ୍ୟମରେ କି ଅଲ୍ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ଯାଇପାରିବ। ତ ଭିଡ଼ିଓଟି ଯଦି ଭଲ ଲାଗେ, ସାଙ୍ଗମାନଙ୍କ ସହିତ ସେୟାର ବି କରିଦିଅନ୍ତୁ। ତ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖ, ଆଜି ଆମେ ପଢ଼ିବା ସର୍ବନାମ। ଫାର୍ଷ୍ଟ ଆମେ ଗୋଟେ ବାକ୍ୟଟି ମୁଁ ପଢ଼ୁଛି, ଦେଖ। ପ୍ରସନ୍ନ ଭଲ ପାଠ ପଢ଼େ। ପ୍ରସନ୍ନ ପାଠ ପଢ଼ା ସହିତ ଭଲ ଖେଳେ। ତେଣୁ ପ୍ରସନ୍ନର ସାଥୀମାନେ ପ୍ରସନ୍ନକୁ ଆଦର କରନ୍ତି। ନା, ଏତିକି ବାକ୍ୟ ପଢ଼ିଲା ପରେ ଦେଖନ୍ତୁ, ପ୍ରସନ୍ନ ବୋଲି ଗୋଟେ ୱାର୍ଡ଼, ମାନେ ଗୋଟେ ନାଁଟା ବାରମ୍ବାର ବାରମ୍ବାର ମାନେ ବାକ୍ୟଟାରେ ବ୍ୟବହାର ହେଇଛି। ଆମେ ଏଇ ପଦଟାକୁ, ମାନେ ଯେଉଁଟାକି ପ୍ରସନ୍ନ ୱାର୍ଡ଼ଟାକୁ ବାରମ୍ବାର ଯଦି ଆମେ ବ୍ୟବହାର ନ କରି ତା ସ୍ଥାନରେ ଯଦି ଆମେ ଯଦି ଆଉ କିଛି ଲେଖିବା, ତାହେଲେ ତାକୁ ଆମେ କ'ଣ କହିବେ ପିଲେ? ସର୍ବନାମ। ଯେମିତିକି ଦେଖ, ମୁଁ ଏ ବାକ୍ୟଟିକୁ ସଂଶୋଧନ କରିବି। ପ୍ରସନ୍ନ ଭଲ ପାଠ ପଢ଼େ ଓ ସେ ପାଠ ପଢ଼ା ସହିତ ଭଲ ଖେଳେ। ଆଉ କ'ଣ? ସେ ସାଥୀମାନେ, ମାନେ ତେଣୁ ସାଥୀମାନେ ତାକୁ ଆଦର କରନ୍ତି। ତ ମୁଁ ପ୍ରସନ୍ନ ୱାର୍ଡ଼ଟା ଲଗେଇଲିନି, ଥରେ ଲଗେଇଲି, ଆଉ ବାକ୍ୟରେ ତା ପରିବର୍ତ୍ତେ ମୁଁ କିଛିଟା ବ୍ୟବହାର କଲି। ତାକୁ ହିଁ ଆମେ ସର୍ବନାମ ବୋଲି କହିବା। ଦେଖ, ଆମେ ସର୍ବନାମ ବୋଲି କ'ଣ ପାଇଁ ଜାଣିବା? ନା, ପ୍ରସନ୍ନ ଭଲ ପାଠ ପଢ଼େ, ସେ ପାଠ ପଢ଼ା ସହିତ ଭଲ ଖେଳେ, ତେଣୁ ତାର ସାଥୀମାନେ ତାକୁ ଆଦର କରନ୍ତି। ନା ନାଇଁ? ଏହି ଅନୁଚ୍ଛେଦରେ ପ୍ରସନ୍ନ ଶବ୍ଦ ଥରେ ମାତ୍ର ବ୍ୟବହୃତ ହୋଇଛି ନା ନାହିଁ? କିନ୍ତୁ ତା ଯେଉଁ ପୂର୍ବ ଭିଡ଼ିଓଟା ଯେଉଁ ଆମେ ଦେଖିଲେ, ସେଥିରେ କ'ଣ ପ୍ରସନ୍ନ ଶବ୍ଦଟା ବାରମ୍ବାର ବ୍ୟବହୃତ ହେଇଛି। ସେଥିପାଇଁ ଆମକୁ କ'ଣ ନା ତାର କ'ଣ ସେ କହିଛି, ଅନୁଚ୍ଛେଦରେ ଆମେ ପଢ଼ିଲେ ନା, ତ ଏହାଦ୍ୱାରା ପୁନରାକ୍ତି ଆଉ ଶ୍ରୁତିକଟୁ ଦୋଷ ଦେଖାଉଛି। ବାରମ୍ବାର ଯଦି ଗୋଟେ ନାଁଟାକୁ ଉଚ୍ଚାରଣ କରି, ସେ ରାମ ଭଲ ପିଲା, ରାମ ପ୍ରତିଦିନ ସ୍କୁଲ ଯାଏ, ରାମ ସବୁଦିନ ଖେଳିବା ପାଇଁ ଯାଏ, ରାମ ରାମ ରାମ, ତ ବାରମ୍ବାର ସେ ନାଁଟା ଭଲ ଲାଗୁନି ନା। ସେଥିଲାଗି ଆମେ କ'ଣ ସେ ଲଗେଇବା, ନହେଲେ ଏମିତି କିଛି ବ୍ୟବହାର କରିବା। ତାକୁ ଏମିତି ବ୍ୟବହାର କରିକି ଆମେ କହିପାରିବା। ତ କ'ଣ ତାର ତ୍ରୁଟିଟାକୁ ଆମେ ତ୍ରୁଟିଟାକୁ ମାନେ ସମାଧାନ କଲେ, ସେ ତାକୁ ହିଁ ଆମେ କ'ଣ କହିବା ନା ସର୍ବନାମ। ଦେଖ, ଏକ ପଦ ପରିବର୍ତ୍ତେ ଯେଉଁ ପଦ ବ୍ୟବହାର କରାଯାଏ, ତାକୁ ଆମେ ସର୍ବନାମ ବୋଲି କହିବା। ନା, ସେ କାହିଁକି ନା ସର୍ବନାମ ପଦ ବାକ୍ୟର ପୁନରୁକ୍ତି ଆଉ କ'ଣ ନା ଶ୍ରୁତିକଟୁ ଦୋଷକୁ ସିଏ କ'ଣ କରିଥାଏ ନା ଶ୍ରୁତି ମଧୁରତାର ଓ ସୌନ୍ଦର୍ଯ୍ୟ ତାର ବୃଦ୍ଧି କରିଥାଏ। ସେଥିପାଇଁ ଆମେ ବାକ୍ୟରେ ସର୍ବନାମ ପଦଟି ବ୍ୟବହାର କରିଥାଉ। ନା, ଦେଖ, ତାର ଗୁଡ଼ାଏ ରହିଛି। ନା, ଦେଖ, ବିଶେଷ୍ୟ ପରିବର୍ତ୍ତେ, ଦେଖ, ଈଶ୍ୱର ଦୟାଳୁ, ସେ ସର୍ବମଙ୍ଗଳକାରୀ। ସେ ଈଶ୍ୱର ବିଶେଷ୍ୟ ପଦ ପରେ ଏଇଠି ଆମେ ଏଇଠି ଆମେ ଲେଖିପାରିଥାନ୍ତେ ନା ଈଶ୍ୱର ଦୟାଳୁ, ଈଶ୍ୱର ସର୍ବମଙ୍ଗଳକାରୀ। ନା, ଈଶ୍ୱର ବଦଳରେ ଆମେ କ'ଣ ବ୍ୟବହୃତ କଲେ ପିଲେ? ନା, ସେ। ଏଇଟା କ'ଣ ଆମର ସର୍ବନାମ। ସେହିପରି ବିଶେଷଣ ପରିବର୍ତ୍ତେ ବି ବ୍ୟବହାର କରିପାରିବା। ପିତା ଚତୁର, କିନ୍ତୁ ପୁତ୍ର ସେପରି ନୁହନ୍ତି। ବିଭୀଷଣ ଧାର୍ମିକ ଥିଲେ, ବିଭୀଷଣ ଧାର୍ମିକ ଥିଲେ, ମାତ୍ର ରାବଣ ତାହା ନଥିଲା। ତ ଆମେ ଏଇଠି କ'ଣ ବିଶେଷଣ ପରିବର୍ତ୍ତେ ୟୁଜ୍ ବ୍ୟବହାର କରିପାରିଲେ ନା ନାହିଁ? ସେହିପରି ବାକ୍ୟର ମଧ୍ୟ, ବାକ୍ୟ ପରିବର୍ତ୍ତେ ମଧ୍ୟ ଆମେ ବ୍ୟବହାର କରିପାରିବା ନା। କେମିତି? ପଣ୍ଡିତ ଜବାହରଲାଲ ନେହେରୁ ଜଣେ ପ୍ରବୀଣ ରାଜନୈତିଜ୍ଞ ଥିଲେ, ଆଜି ମଧ୍ୟ ଲୋକେ ଏହା ସ୍ୱୀକାର କରୁଛନ୍ତି। ଏଠାରେ ପଣ୍ଡିତ ଥିଲେ, ଏହି ବାକ୍ୟ ପରିବର୍ତ୍ତେ ଏହା ସର୍ବନାମ ପଦଟି ବ୍ୟବହୃତ ହେଇଛି। ସେହିପରି ଆମେ ଦେଖିବା ସର୍ବନାମକୁ ଆମେ କେତେ ଭାଗରେ ବିଭକ୍ତ କରିଛନ୍ତି ଆଉ କ'ଣ କ'ଣ ସେଗୁଡ଼ାକ। ଫାର୍ଷ୍ଟ ତ ହେଲା ଆପଣମାନଙ୍କର ପୁରୁଷବାଚକ ବା ବ୍ୟକ୍ତିବାଚକ ସର୍ବନାମ। ଯେମିତିକି ମୁଁ, ଆମେ, ଆମ୍ଭେମାନେ, ତୁ, ତୁମେ, ତୁମ୍ଭେମାନେ, ସେ, ସେମାନେ, ଆପଣ, ଏଗୁଡ଼ାକ ହେଉଛି କ'ଣ ଗୋଟିଏ ଗୋଟିଏ ପୁରୁଷବାଚକ ବା ବ୍ୟକ୍ତିବାଚକ ସର୍ବନାମ। ସେଥିପାଇଁ ଏଗୁଡ଼ିକୁ ପୁରୁଷବାଚକ ବା ବ୍ୟକ୍ତିବାଚକ ସର୍ବନାମ ବୋଲି କୁହାଯାଏ। ତାର ଦେଖ, ତିନି ଭାଗରେ ବିଭକ୍ତ କରାଯାଇଛି, ଯେଉଁଟାକି ପ୍ରଥମ ପୁରୁଷରେ ଆମେ ଜାଣିପାରିବା, ଯେଉଁଟାକି ପ୍ରଥମ ପୁରୁଷରେ କ'ଣ ଏକ ବଚନ ହୁଏ, ଦ୍ୱିତୀୟ ପୁରୁଷରେ ବହୁ ବଚନ ହୁଏ। ସେହିପରି ମୁଁ ଜଣେ ଛାତ୍ର, ଆମ୍ଭେମାନେ ଭାରତବାସୀ। ଦ୍ୱିତୀୟ ପୁରୁଷ ତୁ ସତ କହୁଛୁ, ତୁମ୍ଭେମାନେ ବ୍ୟାୟାମ କର। ତୃତୀୟ ପୁରୁଷରେ ସେ ମୋର ଭାଇ, ସେମାନେ ଗ୍ରାମବାସୀ। କଳା ଅକ୍ଷର ପଦ ଗୁଡ଼ିକ ଗୋଟିଏ ଗୋଟିଏ ହେଉଛି କ'ଣ? ପୁରୁଷବାଚକ ସର୍ବନାମ। ତ ବୁଝିହେଲା? ନେକ୍ସଟ ଆମେ ଦେଖିବା ପ୍ରଶ୍ନବାଚକ ସର୍ବନାମ। ନା, ସିଏ କ'ଣ କହିଛି? ଯେଉଁ ସର୍ବନାମ ପଦ ଗୁଡ଼ିକ ପ୍ରଶ୍ନ ପଚାରିବା ପାଇଁ ଉଦ୍ଦିଷ୍ଟ, ସେଗୁଡ଼ିକ ଆମେ ପ୍ରଶ୍ନବାଚକ ସର୍ବନାମ ବୋଲି କହିବା। ଦେଖ, ଦେଶର ପ୍ରଧାନମନ୍ତ୍ରୀଙ୍କର ନାମ କ'ଣ? ଏଠି କ'ଣ ହେଇଯାଉଛି ଆମର? କ'ଣ? ପ୍ରଶ୍ନବାଚକ ସର୍ବନାମ। ତୁମେ କିଏ? ଏଠି ତୁମେ ହେଇଯାଉଛି ପ୍ରଶ୍ନବାଚକ ସର୍ବନାମ। କିଏ କହେ ଉତ୍କଳ ଗୌ ଦରିଦ୍ର? ଏଇଟା ହେଇଯାଉଛି ଆମର ପ୍ରଶ୍ନବାଚକ ସର୍ବନାମ। ସେହିପରି କେଉଁ, କେଉଁଠି, କାହିଁକି, କାହାକୁ, ଏଗୁଡ଼ାକ ହେଇଯାଉଛି ନା କ'ଣ? ପ୍ରଶ୍ନବାଚକ ସର୍ବନାମ। ନେକ୍ସଟ ଆମେ ଦେଖିବା ନିର୍ଦ୍ଦେଶାତ୍ମକ, ଯେଉଁଟାକି କିଛିଟା ନିର୍ଦ୍ଦେଶକୁ ସୂଚାଉଥିବ। ସେହିପରି ଦେଖ, ସେ କ'ଣ କହିଛି? ଏ ଲୋକଟି ଚରିତ୍ରବାନ, ଏହି ଗ୍ରାମରେ ମୋର ଜନ୍ମ, ସେ ମଣିଷ ନୁହେଁ ଗୋଟାଏ ପଶୁ, ସେହି ଶିକ୍ଷକ ନମସ୍ୟ, ତା କଥା ମୋତେ କହନା। ସେ କ'ଣ କହିଛି? ଏ, ଏହି, ସେ, ସେହି, ତା, ଏଗୁଡ଼ାକ ଗୋଟେ ଗୋଟିଏ କ'ଣ ନା ନିର୍ଦ୍ଦେଶ କରୁଛି। ବିଶେଷ ପଦକୁ ସେ କ'ଣ କରୁଛି ନା ନିର୍ଦ୍ଦେଶ କରୁଛି। ତାକୁ ଆମେ ସେଥିପାଇଁ ନିର୍ଦ୍ଦେଶ ନିର୍ଦ୍ଦେଶାତ୍ମକ ସର୍ବନାମ ବୋଲି କହିବା। ନେକ୍ସଟ ଦେଖିବା ଆପେକ୍ଷିକ ବା ସମ୍ବନ୍ଧବାଚକ। ଦେଖ, ସେ କ'ଣ କହିଛି? ଯେଉଁ ସର୍ବନାମ ପଦ ସମୂହ ବାକ୍ୟରେ ପରସ୍ପରକୁ ଅପେକ୍ଷା କରନ୍ତି। ଏବେ ଦେଖ, ଯେ ଦେଶେ ଯାଇ, ଏଇଟାକୁ ଆମେ କାଟିଦେବା। ସେ କ'ଣ ଆଉ ଗୋଟେ, ସେ କ'ଣ କଲା? ଆଉ ଗୋଟେ କିଛିଟାକୁ ସେ ଅପେକ୍ଷା କଲା ନା ନାହିଁ? ସେଥିପାଇଁ ଆମେ କ'ଣ ବୁଝିବା ନା ପଦ ସମୂହରେ ବାକ୍ୟର ପରସ୍ପରକୁ ଅପେକ୍ଷା କରିଥାନ୍ତି ବା ସମ୍ବନ୍ଧ ସ୍ଥାପନ କରନ୍ତି, ତାକୁ ଆମେ ଆପେକ୍ଷିକ ସର୍ବନାମ ବା ସମ୍ବନ୍ଧବାଚକ ସର୍ବନାମ ବୋଲି କହିବା। ଯେମିତିକି ଯେ, ସେ, ଯାହା, ତାହା, ଯେତିକି, ସେତିକି, ତାପରେ ଯେପରି, ସେପରି, ଏମିତି, ସେମିତି, ଏହିପରି ଯଦି ପଦ ବ୍ୟବହୃତ ହେଇଥିବ, ତାହେଲେ ଆପଣମାନେ ଜାଣିଯିବେ ଯେ ଆପେକ୍ଷିକ ସମ୍ବନ୍ଧ, କାହିଁକି ନା ସେ ଗୋଟିଏ ବାକ୍ୟକୁ ସେ ଆଉ ଗୋଟେ ବାକ୍ୟକୁ ସେ ଅପେକ୍ଷା କରିକି ରହିଥାଏ। ତ ଠିକ୍ ଅଛି। ଯେମିତିକି ଉଦାହରଣ ଆପଣ ଦେଖିଲେ ନା, ଯେ ଦେଶେ ଯାଇ ସେ ଫଳ ଖାଇ, ଯାହା ଅନ୍ୟର ହିତକାରକ ତାହା ହିଁ ମଙ୍ଗଳ। ସେହିପରି ନିର୍ଣ୍ଣାୟକ ସର୍ବନାମ କ'ଣ ପିଲେ? ନା, ସେ କ'ଣ କହିଛି? ଯେଉଁ ସର୍ବନାମ ପଦ ବାକ୍ୟର ବ୍ୟବହୃତ ହୋଇ ବିଶେଷ୍ୟ ପଦକୁ ହିଁ ସେ ନିର୍ଣ୍ଣୟ କରୁଥିବ, ତାହେଲେ ହିଁ ଆମେ ତାକୁ ନିର୍ଣ୍ଣାୟକ ସର୍ବନାମ ବୋଲି କହିବା। ରାକେଶ ଓ ଦିନେଶ ଦୁଇ ସାଙ୍ଗ। ଆମେ ଏଠି ଲେଖିଥାନ୍ତେ ନା ରାକେଶ ବି ଭଲ ପାଠ ପଢ଼େ, ଦିନେଶ ବି ଭଲ ପାଠ ପଢ଼େ। ନା, ଆମେ ଏଠି କ'ଣ ବ୍ୟବହାର କଲେ ପିଲେ? ଉଭୟେ। ସେଥିଲାଗି ଏଇଟା କ'ଣ ହେଇଗଲା? ନିର୍ଣ୍ଣାୟକ। ରାକେଶ ଓ ଦିନେଶ ଦୁଇ ସାଙ୍ଗ, ଉଭୟ ଭଲ ପାଠ ପଢ଼ନ୍ତି। ଉଭୟଟା ହେଇଗଲା ଆପଣମାନଙ୍କର କ'ଣ ନା ନିର୍ଣ୍ଣାୟକ ସର୍ବନାମ। ଠିକ୍ ଅଛି। ସଂସାରରେ ଯେତେ ଲୋକ ଅଛନ୍ତି ପ୍ରତ୍ୟେକଙ୍କର ଚରିତ୍ର ସମାନ ନୁହେଁ। ତୁମେ ସବୁ କଥାରେ ମୁଣ୍ଡ ଖେଳାଅ ନାହିଁ। ଏଗୁଡ଼ାକ ହେଇଗଲା ଆପଣମାନଙ୍କର କ'ଣ? ନିର୍ଣ୍ଣାୟକ ସର୍ବନାମ। ତ ବୁଝିହେଲା, ବିଶେଷ୍ୟ ପଦକୁ ନିର୍ଣ୍ଣୟ ସିଏ କରୁଥିବ। ଆତ୍ମବାଚକ ସର୍ବନାମ ଯେଉଁଟାକି ଆପଣା। ଦେଖ, ବ୍ୟକ୍ତିବାଚକ ବ୍ୟକ୍ତିବିଶେଷ ପରିବର୍ତ୍ତେ ନିଜ, ନିଜେ, ଆପେ, ଆପଣା ପ୍ରଭୃତି ସର୍ବନାମକୁ ଆମେ କ'ଣ ଆତ୍ମବାଚକ ସର୍ବନାମ ବୋଲି କହିବା। ଯେମିତିକି ଆମେ ଉଦାହରଣ କହିବା, ଆପଣା କଲା କର୍ମମାନ ଆଗୁ ହୋଇବ ସାବଧାନ। ଆପଣା, ଏଗୁଡ଼ାକ ହେଉଛି ଗୋଟେ ଆତ୍ମବାଚକ ସର୍ବନାମ। କିଏ ତୁମେ ଚିହ୍ନିଛ କି ଆପଣ ଆପଣାକୁ ଆପେ? ନିଜର ଦୃଷ୍ଟି ପାଇଁ ନିଜେ ପ୍ରାୟଶ୍ଚିତ କରିବା ଦରକାର। ଏଗୁଡ଼ାକ କ'ଣ ଗୋଟେ ଗୋଟିଏ ଆତ୍ମବାଚକ। ବୁଝିହେଲା? ନେକ୍ସଟ ଆମେ ଦେଖିବା ସମୁଚୟୀ ସର୍ବନାମ ବା ସମୁଚୟବୋଧକ ସର୍ବନାମ। ଯେଉଁ ସର୍ବନାମ ପଦ ବିଶେଷ୍ୟ ପଦ ପରିବର୍ତ୍ତେ ବ୍ୟବହୃତ ହେବା ସହିତ ଦୁଇଟି ବାକ୍ୟକୁ ସଂଯୋଗ କରିଥିବ, ତାକୁ ଆମେ ସମୁଚୟ ବୋଲି କହିବା। ଏଇଟା ବାରମ୍ବାର ଏକ୍ଜାମରେ କ୍ୱେଶ୍ଚିନ୍ ପଚାରିଛି ପିଲେ। ସମୁଚୟ ସର୍ବନାମ ଆପଣଙ୍କୁ ମନେ ରଖିବା ପାଇଁ ପଡ଼ିବ ଯେ ଆଜି ଗୋପବନ୍ଧୁ ଆଉ ନାହାନ୍ତି, ଯେ ବନ୍ୟା ସମୟରେ ଘରର ଘର ଘର ବୁଲି ଲୋକଙ୍କର ଦୁଃଖ ବୁଝୁଥିଲେ। ନା କ'ଣ ଯେ ସେ କ'ଣ କଲା ନା ଦୁଇଟି ବାକ୍ୟକୁ ସଂଯୋଗ କଲା। ଯେଟା ଆମେ ଲଗେଇ ଦେବା ପରେ ନା ଦୁଇଟା ବାକ୍ୟ ପଢ଼ିବା ପାଇଁ ଆମକୁ ଭଲ ଲାଗିଲା ନା ନାଇଁ ପିଲେ? ତ ଯେହେତୁ ଆମେ ଯେ ବ୍ୟବହାର କଲେ, ସେଇଟା ହେଇଯିବ ଆମର କ'ଣ? ସମୁଚୟୀ ସର୍ବନାମ। ଆଉ ଗୋଟେ ଉଦାହରଣ ଦେଖିଦେବା। ଏମିତି ଲୋକ କେହି ନାହିଁ ଯେ ଜୀବନରେ ଥରକ ପାଇଁ ମିଛ କହିନାହିଁ। ଏଇଟା ବି କ'ଣ କଲା? ଯେ ଦୁଇଟା ବାକ୍ୟକୁ ସଂଯୋଗ କଲା ନା ନାହିଁ? ସେଥିଲାଗି ଆମେ ଆକୁ କ'ଣ କହିବା ନା ସମୁଚୟୀ ସର୍ବନାମ। ସେହିପରି ସମୁଚୟୀ ସର୍ବନାମ ପଦର ଅନ୍ୟ ଦେଖ, ବହୁତ ଲୋକ ଯହିଁ ମିଳି ଅବଶ୍ୟ ଉପୁଜଇ କଳି। ଆପଣମାନଙ୍କୁ ଦୁଇଟା ବାକ୍ୟକୁ ସଂଯୋଗ କଲା ଭଳିଆ ଯଦି କିଛିଟା ସୂଚନା ମିଳୁଛି, ତାହେଲେ ଆପଣମାନେ ଜାଣିଯିବେ ଯେ ଏଇଟା ହେଉଛି ସମୁଚୟୀ ସର୍ବନାମ। ତ ଠିକ୍ ଅଛି, ଆପଣମାନଙ୍କର ପ୍ରିଭିୟସ୍ ଭିଡ଼ିଓରେ ମୁଁ ବିଶେଷ୍ୟ ପଢ଼େଇଥିଲି। ଏବେ ଆପଣମାନଙ୍କର ସର୍ବନାମ ଚାପ୍ଟରଟି କ୍ଲିୟର ହେଇଯାଇଥିବ। ଯଦି ବି କିଛି ଡାଉଟ୍ ଥାଏ, ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ, ମୁଁ ପୁଣି ଭିଡ଼ିଓ ନେଇକି ଆସିବି। ଦେଖ, କିଛିଟା ଉଦାହରଣ ନେଇ କିଛିଟା ପ୍ରଶ୍ନ କରିଦେବା। ଦେଖ, ଯେ ଧର୍ମକୁ ରକ୍ଷା କରେ ତାକୁ ଧର୍ମ ରକ୍ଷା କରେ। ଆଚ୍ଛା ପିଲେ, ମୋତେ ଏଗୁଡ଼ାକ ଆପଣ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ଦେଖ, ଯେ ଆଉ ତାକୁ, ଏଇଟି ରାମଚରିତ ମାନସ କାହାର ଏହି ବହି? ଯେହେତୁ ଆପଣମାନେ ପ୍ରଶ୍ନ ଚିହ୍ନ ଲାଗିଛି, ଆପଣମାନେ କହିପାରିବେ ଯେ ଏଇଟା ପ୍ରଶ୍ନବାଚକ ସର୍ବନାମ। ସେହିପରି ଯେତେବେଳେ ଧର୍ମର ନା ହାନି ହୁଏ, ସେତେବେଳେ ଭଗବାନ ମର୍ତ୍ତ୍ୟରେ ଆବିର୍ଭୂତ ହୁଅନ୍ତି। ଯେତେବେଳେ, ସେତେବେଳେ, ଏଇଟା କେଉଁ ପ୍ରକାର ସର୍ବନାମ? ଆପଣମାନେ ନିଜେ କରିବା ପାଇଁ ଚେଷ୍ଟା କରନ୍ତୁ। ଯଦି ବି କିଛି ଡାଉଟ୍ ରହେ, ମୋତେ କମେଣ୍ଟ ସେକ୍ସନ୍ ମାଧ୍ୟମରେ ପଚାରନ୍ତୁ, ମୁଁ ଆରାମସେ ଆପଣମାନଙ୍କୁ କହିପାରିବି। ତ thanks for watching my video.